ନମସ୍କାର, ମୁଁ ଭଗବତୀ ପାଣିଗ୍ରାହୀ। ପିଲାମାନଙ୍କ ଉଦ୍ଦେଶ୍ୟରେ ଏକ ମୂଲ୍ୟବୋଧ ଘଟଣା କହିବା ପାଇଁ ଯାଉଅଛି। ଆପଣମାନଙ୍କର ସମସ୍ତଙ୍କର ସଦିଚ୍ଛା ଶୁଭେଚ୍ଛା କାମନା କରି ରହୁଛି। ପିଲାମାନେ, କହିଲେ ଦେଖି, ତୁମମାନଙ୍କର ଶୁଭଚିନ୍ତକ କିଏ? ତୁମମାନଙ୍କ ପାଇଁ କିଏ ଶୁଭ ମନାସି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥାଏ? ସବୁବେଳେ ଠାକୁରଙ୍କ ପାଖରେ କିଏ ଡାକେ ତୁମମାନଙ୍କ ପାଇଁ? ତୁମେ ସବୁବେଳେ ସେ କଥା ଜାଣିଛ ପିଲାମାନେ। ସେମାନେ ହେଉଛନ୍ତି ତୁମର ପିତାମାତା। କେବଳ ପିତାମାତା ମାନେ ହେଉଛନ୍ତି ଗୋଟେ ପିଲାମାନଙ୍କ ପାଇଁ ଶୁଭଚିନ୍ତକ, ଶୁଭ ମନାସୁଥିବା ଏକମାତ୍ର ବ୍ୟକ୍ତି। ଏ କଥା କିନ୍ତୁ ଆଜିକାଲିର ପିଲାମାନେ ଟିକେ ଭୁଲି ଯାଉଛନ୍ତି। କାରଣ ମୁଁ ତୁମକୁ ଗୋଟେ କଥା କହିବି ପିଲାମାନେ, ତୁମେ ଯେତେବେଳେ କ'ଣ ଖାଇବାକୁ ଭଲ ପାଅ? ବେଶୀ ମିଠା ଖାଇବାକୁ ଭଲ ପାଅ। କିନ୍ତୁ କହିଲେ ଦେଖିବା, ନିମ୍ବ ପତ୍ର ଆମ ପାଟିକୁ ପିତା ଲାଗେ ସିନା, ଦେହକୁ ସେଇଟା ହିତ ହେଇଥାଏ। କିନ୍ତୁ ପାଟିକୁ ଭଲ ଲାଗୁଥିବା ମିଠା ସେଇଟା ଦେହକୁ ଅହିତକର ହେଇଥାଏ ପିଲାମାନେ। କିନ୍ତୁ ଆମକୁ ମିଠାଟି ଭଲ ଲାଗେ ସବୁବେଳେ ଖାଇବା ପାଇଁ, ପିତା ଆଦୌ ଭଲ ଲାଗେ ନାହିଁ। ଠିକ୍ ସେହିପରି ବାପା ମାଆଙ୍କର ସବୁବେଳର କଟକଣା, ଅନୁଶାସନ, ପିଲାମାନେ ବିରକ୍ତ ହେଇଯାଆନ୍ତି। ବାପା ମାନେ, ବାପା ମା ମାନେ ହେଉଛନ୍ତି ମୋର ବଡ଼, ଆମର ବଡ଼ ଶତ୍ରୁ, ଏଇଆ ଭାବନ୍ତି। ସେଇ ବାବଦରେ ମୁଁ ଏକ ଘଟଣା କହୁଛି, ଶୁଣ। ଓମ୍ ପ୍ରକାଶ ବୋଲି ଗୋଟିଏ ପିଲା ଥିଲା। ସେ ପିଲାବେଳରୁ ବହୁତ ସୁନ୍ଦର ପାଠ ପଢ଼େ, ବହୁତ ଭଲ ଭାଷଣ ଦିଏ, ଗୀତ, ଗପ, ନାଚ, ଚିତ୍ରାଙ୍କନ ସବୁଥିରେ ସେ ପାରଙ୍ଗମ। ଏଇଭଳି ଏଇ ସେ ବିଦ୍ୟାଳୟରୁ ସର୍କଲ ସ୍ତରରୁ, ବ୍ଲକ ସ୍ତରରୁ ଏବଂ ଜିଲ୍ଲା ସ୍ତରରୁ ଏବଂ ରାଜ୍ୟ ସ୍ତରରୁ ପୁରସ୍କାର ମଧ୍ୟ ପାଇଲା। ସେ ଯେତେ ଥର ପୁରସ୍କାର ପାଏ, ଘରେ ଆସି, ବାପା, ଏଇ ପୁରସ୍କାର ମୁଁ ପାଇଛି। ତା ବାପା ତାକୁ, ଓ କ'ଣ ଗୋଟେ ପାଇଯାଇଛୁ, ଆଉ ଆହୁରି ପାଇବା ପାଇଁ ଚେଷ୍ଟା କର, ଏଇ କଥା କହି ତାକୁ ମୁହଁ ବୁଲେଇ ଦିଅନ୍ତି। ମା ତାକୁ ପ୍ରଶଂସା କରନ୍ତି, ଆଖପାଖ ସମସ୍ତେ ପ୍ରଶଂସା କରନ୍ତି, ସାର୍ମାନେ ମଧ୍ୟ ପ୍ରଶଂସା କରନ୍ତି। ସିଏ ଏହା ଶୁଣି ସବୁବେଳେ ଚିଡ଼ିଯାଏ ଯେ ବାପା, ଏତେ ମୁଁ ପୁରସ୍କାର ପାଇକି ଆସିଲି, ଏତେ କଷ୍ଟ କଲି, ତଥାପି ବାପା ଖୁସି ହେଉନାହାନ୍ତି। ଏଇଟା ତା ମନରେ ସବୁବେଳେ ଦୁଃଖ ଦେଉଥାଏ। ଏମିତି ହେଉ ହଉ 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 ସେ ଯେତେବେଳେ ବହୁତ ପୁରସ୍କାର ପାଇଲା, ତଥାପି ତା ବାପା ତାକୁ ସାମ୍ନାରେ ଜମା ପ୍ରଶଂସା କରନ୍ତି ନାହିଁ। ସେ ସବୁବେଳେ ମା ପାଖରେ କାନ୍ଦିକି କୁହେ, ମା, ମୁଁ ଏତେ ପୁରସ୍କାର ପାଉଛି, ବାପା ମୋତେ ଜମା ପ୍ରଶଂସା କରୁନାହାନ୍ତି। ତା ମା ତାକୁ ବୁଝେଇବା ପାଇଁ ଚେଷ୍ଟା କଲେ ତା ମନ ବୁଝେ ନାହିଁ। ସିଏ ଭାବେ ସାରା ସଂସାରରେ ସବୁଠାରୁ ବଡ଼ ଶତ୍ରୁ ହେଉଛନ୍ତି ମୋ ବାପା। ଏଇଆ ଭାବି ସେ କ'ଣ କରିଛି ନା, ଦିନେ ଯାଇ ଖଟ ତଳେ ଗୋଟେ ଖଣ୍ଡାକୁ, ଧାରୁଆ ଖଣ୍ଡାକୁ ନେଇ ଲୁଚି ରହିଛି। ତା ବାପା ଯେଉଁ ଖଟ ତଳେ, ଖଟରେ ଶୁଅନ୍ତି, ସେଇ ଖଟ ତଳେ ଲୁଚିକି ସନ୍ଧ୍ୟା ବେଳରୁ ଲୁଚିକି ରହିଛି। ଆଜି ମୁଁ ଏ ବାପାଙ୍କୁ ହାଣିଦେବି, ମନରେ ସଂକଳ୍ପ କଲା। ଏହା କହି ରହିଥାଏ। ଏଇ ସମୟରେ କ'ଣ ହେଇଛି ନା, ରାତି ହେଲା, ତା ବାପା ମା ଶୋଇବାକୁ ଗଲେ। ଝରକା ବାଟ ଦେଇ ଜହ୍ନ, ପୂର୍ଣ୍ଣମୀର ଜହ୍ନ ଆଲୁଅ ସୁନ୍ଦର ଭାବରେ ବିଛାଡ଼ି ହେଇ ପଡ଼ିଥାଏ। ଏହା ଦେଖି ମା କହିଲେ, ଦେଖ ଦେଖ, କେତେ ସୁନ୍ଦର ପୂର୍ଣ୍ଣମୀ ଜହ୍ନ ହେଉଛି ଏବଂ କିରଣ କେତେ ସୁନ୍ଦର ଦେଖାଯାଉଛି। ତା ସ୍ୱାମୀ ସେଇଠୁ କହୁଛନ୍ତି, ପିଲାଟିର ବାପା କହୁଛନ୍ତି, ଆରେ ଇଏ ଜହ୍ନ କ'ଣ ଦେଖୁଛୁ? ମୋ ଘରେ ଯେଉଁ ଜହ୍ନ ଅଛି ସିଏ ଯେଉଁ ଆଲୋକରେ ଆଲୋକିତ କରୁଛି ସେ କ'ଣ ଏଇ ପୂର୍ଣ୍ଣମୀ ଜହ୍ନର କିରଣ ଠାରୁ ବଡ଼? ଏ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଇଗଲେ। କାହା କଥା ତୁମେ କହୁଛ? ଆରେ ତୁ ବୁଝିପାରୁନୁ, ମୁଁ ପରା ଆମ ଓମ୍ ପ୍ରକାଶ କଥା କହୁଛି। ଆରେ ଏବେ ଯେତେବେଳେ ମୁଁ ବାଟରେ ଯାଉଛି ଲୋକ କ'ଣ କହୁଛନ୍ତି ଜାଣିଛୁ? ରାମବାବୁ ଯାଉନାହାନ୍ତି କହୁନାହାନ୍ତି, କହୁଛନ୍ତି ଓମ୍ ପ୍ରକାଶର ବାପା ଯାଉଛନ୍ତି। କାହିଁକି ମୋ ପିଲା ଏତେ ନାମ କଲାଣି, ମୋ ଛାତି ଗର୍ବରେ ଫୁଲି ଉଠୁଛି। ତା ପ୍ରଶଂସା ଆହୁରି ଆହୁରି ସାରା ଭାରତବର୍ଷରେ ହେଇଯାଉ, ମୁଁ ସେଇଟା ଚାହୁଁଛି। ଆଉ ସିଏ ହେଉଛି ମୋ ଘରକୁ ଉଜ୍ଜଳ କରୁଛି, ଏ ଅଞ୍ଚଳକୁ ଉଜ୍ଜଳ କରୁଛି। ମୋ ନାଁ ରଖିବା ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କର ମାନେ ମୁହଁକୁ ପୁରା ଗର୍ବରେ, ଛାତିକୁ ମୋର ଗର୍ବରେ ଉତ୍ଫୁଲ୍ଲିତ କରିଦେଇଛି। ଏ କଥା ଶୁଣି ମା କହିଲେ, ତୁମେ ତ କେବେ ତା ଆଗରେ କେବେ ପ୍ରଶଂସା କର ନାହିଁ ନା, ତୁ ବୁକିଟା କିରେ? ତା ଆଗରେ ମୁଁ ପ୍ରଶଂସା କରିଦେଲେ ତାର ଗର୍ବ ହେଇଯିବ ନାହିଁ, ତାର ଅହଂଭାବ ଆସିଯିବ ନାହିଁ, ସେଇଥିପାଇଁ ମୁଁ ତା ଆଗରେ ପ୍ରଶଂସା କରେ ନାହିଁ। ସିଏ ହେଉଛି ପରା ମୋ ଚନ୍ଦ୍ରମା, ସିଏ ମୋ କୂଳ ପ୍ରଦୀପ, ସିଏ ତା ଯୋଗୁରୁ ମୋର ସବୁକିଛି, ତାହାରି ପାଇଁ ମୁଁ ସବୁକିଛି କରୁଛି, ଦିନ ରାତି ଖଟୁଛି ମଧ୍ୟ ତାହାରି ପାଇଁ। ଏ କଥା ଶୁଣି ଖଟ ତଳେ ଯେଉଁ ଓମ୍ ପ୍ରକାଶ ଲୁଚି ରହିଥିଲା ଖଣ୍ଡା ଧରି, ସିଏ ବାହାରି ଆସି ବାପା ମାଆଙ୍କ ଗୋଡ଼ ଧରି କାନ୍ଦିବାକୁ ଲାଗିଲା। ବାପା କହିଲେ, କିଏ ତୁ? କିଏ ଏ ଘର ଭିତରକୁ ତୁ କେଉଁଠୁ ଆସିଲୁ? ନା ବାପା, ତୁମେ କେବେ ହେଲେ ମୋର ପ୍ରଶଂସା କର ନାହିଁ, ସେଇଥିପାଇଁ ମୁଁ କ'ଣ କଲି ନା ଆଜି ଭାବିଲି ବାପା ହେଉଛନ୍ତି ମୋର ସବୁଠୁ ବଡ଼ ଶତ୍ରୁ, ସେଇଥିପାଇଁ ମୁଁ ତୁମକୁ ହାଣିଦେବା ପାଇଁ ଖଣ୍ଡା ଧରି ବସିଥିଲି ଏବଂ ମୋର ବହୁତ ବଡ଼ ଭୁଲ ହେଇଯାଇଥାନ୍ତା। ତୁମେ ଏତେ ମୋତେ ଭଲ ପାଅ, ଏତେ ପ୍ରଶଂସା କର, ମୁଁ ଜାଣିନଥିଲି ବାପା। ସତରେ ବାପା, ବାପା ମା ମାନେ ହେଉଛନ୍ତି ବା ପିଲାମାନଙ୍କର ପ୍ରକୃତରେ ହିତାକାଂକ୍ଷୀ ଏବଂ ଶୁଭ ଚିନ୍ତକ। ଏହା ହିଁ ମୁଁ ଆଜି ଜାଣିପାରିଛି। ମୋତେ ମୋର ଭୁଲ ହେଇଯାଇଛି ବାପା, ମୋତେ କ୍ଷମା କରିଦିଅ। ଜୀବନରେ ଯେଭଳି ଏଭଳି ଭୁଲ ଆଉ କରିବା ପାଇଁ ମୁଁ କେବେ ଚିନ୍ତା ନ କରେ। ଏ କଥା ଶୁଣି ବାପା ହସିଦେଲେ, କହିଲେ ପାଗଳାଟା, ତୁ ବୁଝିପାରିଲୁ ନାହିଁ ମୁଁ ତୋତେ କେତେ ଭଲ ପାଏ, ତୋ ମୁହଁରେ କ'ଣ ପ୍ରଶଂସା କରିଥିଲେ ଭଲ ଲାଗେ। ପିଲାମାନେ, ମୁଁ ଆଜି ଯେଉଁ ଏଇ ଘଟଣାଟି ତୁମକୁ କହିଲି, ତୁମମାନଙ୍କ ମଧ୍ୟରେ କେତେବେଳେ ବାପା ମା ପ୍ରତି ଖରାପ ଧାରଣା ଆସୁଥିବ, କେବେ ହେଲେ ସେଭଳି କରିବ ନାହିଁ। କାହିଁକି ନା ପିତାମାତା ବଡ଼ ଦେବତା, ସେମାନଙ୍କ କଥା ସବୁବେଳେ ମାନିକି ଚଳିବ, ତାଙ୍କ ଉପଦେଶ ମାନି ଚଳିବ, ତାଙ୍କ ଅନୁଶାସନକୁ ସବୁବେଳେ ମାନିବ। କାହିଁକିନା ସେମାନେ ଚାହାନ୍ତି ଆମ ପିଲାଟି ସମସ୍ତଙ୍କ ଭିତରେ ଭଲ ପିଲାଟି ହଉ। ଏତିକି କହି ରହୁଛି। ଭାବୁଛି ତୁମେମାନେ ମୋ କଥାକୁ କିଛି ମନରେ ରଖିବ ଏବଂ କାର୍ଯ୍ୟରେ ପରିଣତ କରିବ।